କଥାରେ ଅଛି ମାନିଲେ ଦିଅ ନ ମାନିଲେ ପଥର। ମଣିଷର ବିଶ୍ୱାସରେ ବାସ କରନ୍ତି ଭଗବାନ, ସେହିଭଳି ବିଶ୍ୱାସରେ କେଉଁ କାଳୁ ପୂଜା କରି ଆସୁଛନ୍ତି ଭଦ୍ରକ ଜିଲ୍ଲା ବେତରା ପଞ୍ଚାୟତରେ ଥିବା ବୀରପଡ଼ା ଗ୍ରାମବାସୀ। ସେଠି ଏକ ଶାନ୍ତିପୂର୍ଣ୍ଣ ପରିବେଶରେ ଭଗବାନ ଶିବଙ୍କ ମନ୍ଦିର ରହିଛି। ଗାଁର ନାଁ ବୀରପଡ଼ା ହୋଇଥିବାରୁ ମନ୍ଦିରର ନାମ ରଖାଯାଇଛି ବୀରେଶ୍ୱର ମନ୍ଦିର, ଯାହାକି କପାଳୀ ନଦୀ କୂଳରେ ଗଢ଼ି ଉଠିଛି। ମନ୍ଦିର ଚାରିପାଖେ ଆକର୍ଷଣୀୟ ପାର୍କ ସହିତ କୃତ୍ରିମ ଝରଣା ଓ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାରର ଫୁଲ ଗଛର ବଗିଚା କରାଯାଇଛି। ପ୍ରତିଦିନ ବିଭିନ୍ନ ଆଡ଼ୁ ବହୁ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ଦୀର୍ଘ 25 ବର୍ଷ ହେଲା ଭୋଳା ବାବା ଏକ ଚାଳ ଛପର ଘରେ ରହି ପୂଜା ପାଉଥିଲେ। ମନ୍ଦିରକୁ 1 ବର୍ଷ ପୂରିଯାଇଥିବା ବେଳେ ଭଗବାନଙ୍କ ସ୍ୱପ୍ନ ଦେଶ ପାଇଁ ଏହି ମନ୍ଦିର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ତୋଳାଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ମନ୍ଦିର ବାବଦରେ କହିବାକୁ ଗଲେ ମନ୍ଦିରର ବୀରେଶ୍ୱର ମହାଦେବଙ୍କର ଏଠି ଆବିର୍ଭାବ ପ୍ରାୟ ଆଜକୁ 25 ବର୍ଷ ତଳର। ସେତେବେଳେ ବୀରେଶ୍ୱର ମହାଦେବଙ୍କୁ ଆମେ ଚାଳ ଛପର ଘରେ ଏଠି ପୂଜା ଅର୍ଚ୍ଚନା ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ହେଉଥିଲା, କିନ୍ତୁ ଆମେମାନେ ବହୁ ଚେଷ୍ଟା କରି ମଧ୍ୟ ସେ ସମୟ ତ ଆସିନଥିଲା ବାବାଙ୍କର, ସେ ମନ୍ଦିର ହୋଇପାରିନଥିଲା, କିନ୍ତୁ ସମସ୍ତ ଗ୍ରାମବାସୀମାନଙ୍କର ଏବଂ ପାଖ ଅଞ୍ଚଳର ଲୋକମାନଙ୍କର ସାହାଯ୍ୟ ସହାୟତାରେ ବାବା ବୀରେଶ୍ୱରଙ୍କର ମନ୍ଦିର ଆଜି ଏତେ ବଡ଼ ଏଠି ତୋଳା ହୋଇପାରିଛି। ଆଉ ବାବାଙ୍କର ମହିମା ଏମିତି ଯେ ପ୍ରଥମ ବର୍ଷ ପ୍ରତିଷ୍ଠା ଉତ୍ସବ ବେଳୁ ତାହା ଆମେ ଜାଣିପାରିଛୁ, କାରଣ ବିଭିନ୍ନ ଅଞ୍ଚଳରୁ ଲୋକ ଯେତେବେଳେ ଆସିକି ଏଠାରେ ଉପସ୍ଥିତ ହୋଇକି ପୂଜାର୍ଚ୍ଚନା କଲେ, ତାପରେ ପଚାରିଲେ ଆପଣଙ୍କର କେଉଁ ଦିନ ପୁଣି ବାର୍ଷିକ ଉତ୍ସବ ପାଳନ ହେବ, ଆମେ କହିଲୁ ଯେଉଁ ତିଥିରେ ଆମର ହେଇଛି ଆମ ଓଡ଼ିଆ ପଞ୍ଜିକା ହିସାବରେ ଆମ ସେଇ ତିଥିରେ ପୁଣି ପାଳିତ ହେବ, ପୁଣି ଏ ବର୍ଷ ଆମର ମାଘ ସପ୍ତମୀ ପାଳିତ ହେଲା, 3 ଦିନ କାଳ ପାଳିତ ହେଲା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଦିନ ଆମର ବହୁତ ସମାଗମ ଏଠି ଲୋକ ଦୋକାନ ବଜାର ପଡ଼ିଥିଲା ଏବଂ ଆମର ପ୍ରାୟ ଭଦ୍ରକ ଜିଲ୍ଲାର ସେମିତି କହିଲେ ଅଧିକାଂଶ ଗ୍ରାମରୁ ଲୋକମାନେ ଏଠି ଉପସ୍ଥିତ ହୋଇ ବାବାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ କୃପା ଲାଭ କରିଛନ୍ତି। ଗ୍ରାମବାସୀମାନେ ବଡ଼ ଧୁମ୍ଧାମ୍ରେ ପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଶିବରାତ୍ରି ପାଖେଇ ଆସୁଥିବାରୁ ଚଳଚଞ୍ଚଳ ହୋଇପଡ଼ିଛି ଉକ୍ତ ଶୈବପୀଠ। ପ୍ରତିଦିନ ଭକ୍ତ ଆସି ଭୋଳା ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନିଅନ୍ତି। ଶିବରାତ୍ରି ଦିନ ମଧ୍ୟ ଅନେକ ଭକ୍ତ ଆସିବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଗିଛି।